ଏଇଟା ସବୁ ହୋଟେଲ ବାଲେ ନେସନ୍ କେ ପୂଜା ପାଠ ବାଲେ ନେସନ୍ ମନ୍ଦିର ମନକେ ଯାଇସି ଏଇଟା ସବୁ ସେ ମେସିନ୍ ଦନା ଲାଗି ଆମର ଏଇଟା ବିକ୍ରି ନାଇଁ ହେବାର କି କମିଯାଇଛି ନହେଲେ ଆଗ ଏଇଟା ସଫିସିଏଣ୍ଟ ବିକ୍ରି ହେଉଥିଲା ଏ ମନ୍ଦିର ମନକେ ବି ଲାଗୁଥିଲା ଏଇଟା କାର ଘରେ ବିହା ବରଣ ଏକ୍ସିଆ ବେକ୍ସିଆ କଲେ ବି ଲାଗୁଥିଲା ଏଛିନି ସେ ସିଷ୍ଟମ ନାଇଁ ନା ଏଛିନି ସବୁ ମେସିନ୍ କଲା ହେଲା ଯହ ହଁ।